ପଞ୍ଚମ ସରଗିଫୁଲ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି ମହୋତ୍ସବର ଉଦ୍ଘାଟନୀରେ ମୁଖ୍ୟମନ୍ତ୍ରୀଙ୍କ ଚିତ୍ରାଙ୍କନ ଦୃଷ୍ଟି ଆକର୍ଷଣ କରିଥିଲା। ମହୋତ୍ସବରେ ଯୋଗ ଦେଇଛନ୍ତି ପ୍ରାୟ 1040 ଛାତ୍ରଛାତ୍ରୀ, 158 ଶିକ୍ଷକ। ପ୍ରଥମ ଦିନ ବିଜ୍ଞାନ ମେଳାରେ ଚମତ୍କାର ମଡେଲ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ସଡ଼କ ଦୁର୍ଘଟଣା ରୋକିବାକୁ ହେଲମେଟ୍ ବ୍ୟବହାର ସହ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ମଡେଲ ଜରିଆରେ ସଚେତନତା ସୃଷ୍ଟି କରିଛନ୍ତି। ଭୂତଳ ଜଳ ସଂରକ୍ଷଣ, ୱେଷ୍ଟ ମ୍ୟାନେଜମେଣ୍ଟ, ମୃତ୍ତିକାରେ ଫସଲ ଉତ୍ପାଦନ ଆଦିର ବେଶ୍ ଆକର୍ଷଣୀୟ ଏବଂ ଶିକ୍ଷଣୀୟ ମଡେଲ ପ୍ରଦର୍ଶିତ କରିଛନ୍ତି ପିଲାମାନେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।